ଆଜି ମଙ୍ଗଳବାର, ମା ତାରିଣୀଙ୍କର ବାର, ଜଗଜ୍ଜନନୀ ମା ତାରିଣୀଙ୍କର ବ୍ରତ। କେନ୍ଦୁଝର ଜିଲ୍ଲାର ବଳଦେବଜୀଉ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ଶତାଧିକ ମହିଳା ଏବଂ ପୁରୁଷମାନେ ବ୍ରତ ପାଳୁଥିବାର ଦେଖିବାକୁ ମିଳିଛି। ସେହିପରି ଜିଲ୍ଲାର ସମସ୍ତ ଦେବାଦେବୀ ପୀଠରେ ମଧ୍ୟ ଦୀପ ଜଳି ମାନସିକ ପୂର୍ଣ୍ଣ ନିମନ୍ତେ ମା ତାରିଣୀଙ୍କ ବ୍ରତ ପାଳନ କରିବାକୁ ଦେଖିବାକୁ ମିଳିଛି। ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଟିଏନ୍ ଟିଭି। ଦେଖ ନା ଦେଖ ନା ତ ଖଣ୍ଡିଆ ହାତ ମତେ ଦେଖ ନା ଦେଖ ନା।